ଧଡ଼ୁ ଧଡ଼ୁ ଆଗକୁ ପଳେଇଆ ଧଡ଼ୁ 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 ଏ ଆରେ ଆଗକୁ ଆସିକି କହୁନୁ ଆରେ ଆଗକୁ ପଳେଇଆ ଆଜି ଘର चलो ताली मार दूना आज मो पेटा पुरीला काली स्कूल चला घरे टेम्पर को ना ठीक किछि नै के बा यावडा जो बस नै यावडा जो है तुम टिकट गार ए मु करबिनी कुतिरा गुंठा काली ये आला से लाइला काली कुंठरा से मुख्य होइना काम करिरा माने मुंडो कोते ड्यूटी तोरा दखना जा आने तकरा ताल चामो को मारी करबोनानी खाद्य देबा ले कोन खाइबे देबा एते तो मागोथिरा मास चालिति समस्ती को घरे मंडा पिड़ा देबा हम देखो मंडा पिड़ा देबा आज मो भाई मो मंडा पिड़ा देबी हेलो मंडा पिठा ओ गोटे चाखी दबा बा बढ़िया तो एठी सब खाइ दबा बसी खाइबो फिर बसी आज्ञा असिलो महाराज जल्दी तागी बने पता कथा कुंती ना ना मुराटी बिनी मुझे
ବୁଝି ପାରିବି ନାହିଁ। ତେଣୁ ମୁଁ ଭାବିଛି ଯେ ଆମେ ସେ ଦୁଇ ଜଣର ଅସୁରର ଆହାର ହୋଇଯିବୁ। ତୁମେ ବ୍ୟସ୍ତ ନାହିଁ ଭଉଣୀ, ତୁମର ଅସୁବିଧା ମୋ ପୁଅ ଭୀମ ଦୂର କରିଦେବ। ନା ନା, ତୁମେ ଆମର ଅତିଥି, ତୁମକୁ ଆମେ ମରଣ ମୁହଁକୁ ଠେଲି ଦେଇ ପାରିବୁ ନାହିଁ। ମଣିଷ ହିସାବରେ ଆମର ବି କିଛି କର୍ତ୍ତବ୍ୟ ରହିଛି ତ, ଆମେ ତୁମକୁ ଅସୁବିଧାରେ ଦେଖିପାରିବୁ ନାହିଁ। ମୋ ପୁଅ ଭୀମ ବହୁତ ବଳବାନ, ତାର କିଛି ବି ହେବନି। ମୁଁ ତୁମକୁ ଗୋଟେ କାର୍ଯ୍ୟ ଦେବି, ତୁମେ କରିବ ତ? ମୁଁ ନିଶ୍ଚୟ କରିବି। କଣ କରିବାକୁ କୁହନ୍ତୁ? ସେ ନଦୀ ଆରପାରିରେ ଏକ ଅସୁର ରହୁଛି। ତୁମେ ଶଗଡ଼ରେ ପିଠା ନେଇ ତାର ଗୁମ୍ଫା ନିକଟକୁ ଯାଅ ଓ ତାକୁ ଉଚିତ ଶିକ୍ଷା ଦିଅ। ମୁଁ ନିଶ୍ଚୟ ନେଇକି ଯିବି ଆଉ ତାକୁ ଉଚିତ ଶିକ୍ଷା ଦେବି। ସକାଳେ କଣ କରିବେ ଖାଇଦେଲି ଯେ ଭୋକ ଲାଗିଲାନି। ପିଠା ସବୁ ଖାଇଛି କହିବାକୁ ତ ସବୁ ଯାକ ଖାଇଦେବି। ଆଉ ତ ସବୁବେଳେ ଅସୁର ପାଇଁ କଣ ହେବି? କଥା ଚିନ୍ତା କରୁଛି। ଯାଉଛି କେତୁଟା ବହି ପାଠ ତାର ଅଛି ସରୁନି। କାହିଁକି ଏତେ ଡେରି ହେଲା? ଜାଣିନୁ, ମୁଁ ଭୋକ ସମ୍ଭାଳିପାରେ ନାହିଁ। ରହ, ପିଠା ଖାଇଦେଲେ ତତେ ଖାଇଦେବି। ଆରେ ଏଇ ଅନ୍ୟାୟ କଥା, ତୁମେ ପିଠା ସହିତ ଲୋକମାନଙ୍କୁ ମଧ୍ୟ ମାରି ତୋ ବୁଝେ କଥାରେ ବୁଝିବି, ଖାଇସାରେ। ଏତେ ଚାଳ ଖାଇଛି। ଏ ମୂର୍ଖ ଅସୁର, ଜାଣିପାରିଲୁନି କେଉଁଟା ପିଠା କେଉଁଟା ପଥର? ମୋ ହାତରେ ଚାଲାକି। ଆଜି ତତେ ଖାଇବି। ମୁଁ ହେଉଛି ଦ୍ୱିତୀୟ ପାଣ୍ଡବ ଭୀମ। ମତେ ମାରିବା ଏତେ ସହଜ କଥା ନୁହେଁ। ମାରିଦେବି। ମାରିପାରୁ ମାରିଦେବି। ଆରେ ବड़ा ଏ